ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ମୁଁ ଚାଲିଲି ମୋ ଟମାଟୋ ଗଛ କତିକି। ଯେହେତୁ ମୋର ଗୋଟେ ଟମାଟୋ ଗଛ, ସେ ମୋତେ ବହୁତ ଟମାଟୋ ଦେଲାଣି। ଆଜି ମୁଁ କିଛି କଞ୍ଚା ଟମାଟୋ ତୋଳୁଛି। ଆପଣମାନେ ଭାବୁଥିବେ ନା, କାହିଁକି ମୁଁ କଞ୍ଚା ଟମାଟୋ ତୋଳୁଛି? କାହିଁକିନା ପାଚିଲେ ତ ଖାଇବ, କାହିଁକି କଞ୍ଚା ତୋଳୁଛି? ତ କଞ୍ଚା ତୋଳିବାର ହେଉଛି, ମୁଁ ଏ କଞ୍ଚା ଟମାଟୋରେ ଆଜି ଗୋଟେ ଆପଣଙ୍କୁ ରେସିପି ବନେଇକି ଦେଖେଇବି। ଏମିତି ପ୍ରଥମେ କାଟି ନେବେ ଛୋଟ ଛୋଟ ସାଇଜ୍ରେ, ଅଳ୍ପ, ବେଶୀ ନୁହେଁ, ସେଇ ଚାରୋଟି ଟମାଟୋ ଦେବେ। ଆଉ ତାପରେ ମୁଁ ତା ପାଇଁ ପ୍ରସ୍ତୁତି କରିନେଇଛି। ଆଉ ସେଥିପାଇଁ ମୁଁ କିଛି ମାନେ ପରିବାପତ୍ର ବି ଆଡ଼୍ କରିଛି, ଯେମିତିକି ଛୁଇଁ, ଆଳୁ, ବାଇଗଣ ମୁଁ ଆଡ଼୍ କରିଛି। ପୂର୍ବ ଭିଡ଼ିଓରେ ବି ମୁଁ ବନେଇକି ଦେଖିଛି। ଏଥିରେ ଆମର ଯେହେତୁ ମୁଁ ଟମାଟୋଟା ଆଡ଼୍ କରିନଥିଲି, ଆଜି କଞ୍ଚା ଟମାଟୋରେ ମୁଁ ଆପଣଙ୍କୁ ଗୋଟେ ରେସିପି ଦେଖାଉଛି। ତାପରେ କ'ଣ କରିବେ ନା, ସେଥିରେ ଆମର ଟମାଟୋଟାକୁ ଦେଇ ଟିକେ ଏପଟ ସେପଟ ଘୋଡ଼େଇ ନେବେ, ବେଶୀ ସିଝେଇବେନି। ତାପରେ ଆପଣ କ'ଣ କରିବେ ନା, ମୁଁ ଅଳ୍ପ ଟିକେ ମାନେ ବାଟି ନେଇଥିଲି, ପୁରା ଅଳ୍ପ। ସେଦିନ ତ ବେଶୀ ଦେଇଥିଲି, ଆଜି ଅଳ୍ପ ଟିକେ ପିତା ମାନେ ମୁଁ ଦେଇଛି, ଲିମ୍ବ ପିତା ଆଉ ଦେଇକି ବନେଇଛି ପୁରା ଦେଶୀ ଷ୍ଟାଇଲରେ। ଏମିତି ଘରେ ବନାନ୍ତିନି, ମୋ ଘରେ ତ ମୋ ବୋଉ ଏମିତି ବନାଏ, ମୁଁ ଖାଇଛି। ସେଥିପାଇଁ ମୁଁ ଭାବିଲି ଏ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ କ'ଣ କରିଛି ନା କଞ୍ଚା ଟମାଟୋରେ ମୋର ଗୋଟେ ରେସିପି ବନେଇଛି। ଆଉ ଆଜିର ମୋର ଲଞ୍ଚ ପୁରା ମୁଁ ରେଡ଼ି କରି ନେଇଛି। ଆଉ ଶୁଖୁଆ ବିଲାତି ଯେଉଁଠି ଅଛି, ଆପଣମାନେ ଜାଣୁଥିବେ ଭାତ କେମିତି ଉଡ଼ିବ। ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ଦୟାକରି ମୋ ଚ୍ୟାନେଲଟାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।